ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ଟେଙ୍ଗ୍ରାମାରୀ ପ୍ରାଥମିକ ଚିକିତ୍ସା ଦଳକୁ ମିଳିଛି ଅପୂର୍ବ ସଫଳତା। ତେଣୁ ଭୁବନେଶ୍ୱରଠାରେ ଏନେଇ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଦଳର ସଫଳତାକୁ ନେଇ ଭୋଗ୍ରାଇ ବ୍ଲକ ଜୟରାମପୁର ପଞ୍ଚାୟତ ଅନ୍ତର୍ଗତ ଟେଙ୍ଗ୍ରାମାରୀ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଆୟୋଜିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ଉତ୍ସବ। ତେବେ ସାରା ଓଡ଼ିଶାରେ ଏହି ପ୍ରାଥମିକ ଚିକିତ୍ସା ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ପଞ୍ଚାୟତର ସରପଞ୍ଚ ଦୀପ୍ତିରାଣୀ ମିଶ୍ର ଉକ୍ତ ଦଳକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆମ ପିଲାମାନେ ଯେଉଁ ଷ୍ଟେଟ୍ ଲେଭେଲ୍ରୁ ପୁରସ୍କୃତ ହୋଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ସେମାନେ କେମିତି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ ସେମାନଙ୍କର, ଏହା କାମନା କରି ହେଉଛି। ଯାହାକି ଚିକିତ୍ସା ଦଳରେ ସାମିଲ ଥିବା ହରେନ୍ଦ୍ର ଦାସ, ଶିବଶଙ୍କର ଘଡ଼ାଇ, ଗୀତାଞ୍ଜଳି ପାତ୍ର, ରାଧାରାଣୀ ବେହେରା ଓ ଦେବସ୍ମିତା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଉଷ୍ଡମାର କର୍ମକର୍ତ୍ତା, ଆଶ୍ରୟସ୍ଥଳୀ ପରିଚାଳନା କମିଟିର ସଦସ୍ୟ ଓ ପଞ୍ଚାୟତର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମୁଁ ଏଇ ଆମ ଟେଙ୍ଗରାମାରୀ ସାଇକ୍ଲୋନ୍ ସେଲ୍ଟରରୁ ଆମ ଫାଷ୍ଟ ଟିମ୍ ଆମ ଏଇ ପାଞ୍ଚ ଜଣଙ୍କୁ ନେଇ ଆମେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍କୁ ଯାଇଥିଲୁ। ସେ ଷ୍ଟେଟ୍ ଲେଭେଲ୍ରେ କ'ଣ ପାଇବା? ଆମର ଏଇ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ଆମେ ଓଏସ୍ଡିଏମ୍ଆର୍ ତରଫରୁ ବହୁତ ଜିଲ୍ଲାରୁ ଆସିଥିଲେ, ଆମେ ସେଥିରୁ ଦ୍ୱିତୀୟ ସ୍ଥାନ ଅଧିକାର କରି ଆସିଛୁ। ଆଚ୍ଛା, ପଞ୍ଚାୟତ ତରଫରୁ ଆଜି ସମ୍ବର୍ଦ୍ଧିତ କରାହେଲେ କେମିତି ଲାଗୁଛି? ଆମେ ବହୁତ ଗର୍ବିତ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇଭଳିଆ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଯେମିତି ଆମର ଆଗକୁ ଆହୁରି ଉନ୍ନତି। ଗତ ପୂର୍ବ ମାସରୁ ଆମ ସାଇକ୍ଲୋନ୍ ସେଣ୍ଟରକୁ ଏକ ପ୍ରୋଜେକ୍ଟ ଆସିଥିଲା, ତା ସେଥିରେ ଆମକୁ ଟ୍ରେନିଂ ନେବା ପାଇଁ କହିଥିଲେ। ତ ଆମେ ଆସିଥିଲୁ, ଯେତେବେଳେ ସାର୍ମାନେ କହିଲେ କି ବହୁତ ପ୍ରାକୃତିକ ବିପର୍ଯ୍ୟୟରୁ ବହୁତ ଲୋକଙ୍କର କେମିତି ବହୁତ ଖଣ୍ଡିଆ ଖବର ହେଉଛନ୍ତି, ଆମେ କେମିତି ତାଙ୍କୁ ଉଦ୍ଧାର କରିବୁ ଫାଷ୍ଟ ଏଡ୍ ଦ୍ୱାରା ଏବଂ ରେସ୍କ୍ୟୁ କରିବୁ କେମିତି, ସେହି ଟ୍ରେନିଂ ଦିଆଯାଇଥିଲା। ଏବଂ ଆମ୍ଭେମାନେ ଯାଇଥିଲୁ, ଆମ ଟିମ୍ ଭୁବନେଶ୍ୱର ଯାଇଥିଲୁ ଓଏସ୍ଡିଏମ୍ ତରଫରୁ, ତେଣୁ ସେଠି ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ଏବଂ ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଏବଂ ଆମକୁ ଗ୍ରାମ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଚ୍ଛା, ଯଦି ଏ ପାଠ ପଢ଼ିଛ, ପାଠ ପଢ଼ିଲା ପରେ ଚାକିରି କ୍ଷେତ୍ରକୁ ନଯାଇ କାହିଁ ଏସବୁ ସେବା ମନୋବୃତ୍ତିକୁ କାହିଁ ଆସିଲ? ସେବା ମନୋବୃତ୍ତିକୁ ଏଥିପାଇଁ ଆସିଲୁ କି ମାନବ ସେବା ହେଉଛି ଈଶ୍ୱର ସେବା, ତେଣୁକରି ମୁଁ ସେବା ସମ୍ପର୍କିତ ଧାରାକୁ ଆସିଲି। ଆଚ୍ଛା, କୃତିତ୍ୱର ଶ୍ରେୟ କାହାକୁ ଦେବେ? ସମ୍ପୂର୍ଣ୍ଣ ଶ୍ରେୟ ଶ୍ରେୟ ପ୍ରଥମତଃ ମୁଁ ଦେବି ଆମ ସାରଙ୍କୁ, ଯିଏ ଆମକୁ ବହୁତ ଶିକ୍ଷା ଦେଇଛନ୍ତି, ଏବଂ ସନ୍ତୋଷ ସାର୍। ବର୍ତ୍ତମାନ ତ ଆମ ଆଉ ଜଣେ ସାର୍ ଆସିନାହାନ୍ତି, ଆଜି ଅନୁପସ୍ଥିତ ଅଛନ୍ତି, ମାନସ ସାର୍, ଏବଂ ଆମ ପଞ୍ଚାୟତର ସରପଞ୍ଚ, ଏବଂ ଆମ ସାଇକଲ ସେଣ୍ଟରର ପ୍ରେସିଡେଣ୍ଟ, ସେକ୍ରେଟେରୀ, ଏବଂ ଆମ ଏସ୍ଏସ୍ସି କମିଟି, ଏହି ସମସ୍ତଙ୍କୁ ସିଏ ଦେଉଛି। ବାଲେଶ୍ୱର ଜିଲ୍ଲା ଭୋଗ୍ରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।